ନମସ୍କାର, ମୁଁ ଶର୍ମିଷ୍ଠା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା, ଯାହାକି ପୂର୍ବରୁ ମୁଁ ଉପସ୍ଥାପନା କରିସାରିଥିଲି, ମାତ୍ର କେହି ପଦ ଉପସ୍ଥାପନା କରିଥିଲି। ସେହି କବିତାଟିକୁ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନା କରୁଛି। କବିତାଟିର ଶୀର୍ଷକ ସମ୍ପର୍କ। ସମ୍ପର୍କ। ତୁମେ ଦେଖନି ମୋତେ, ତୁମେ ଦେଖନି ମୋତେ, ଖୋଜ ତୁମେ ସ୍ନେହ ଆଉ ମମତା। ତୁମେ ଦେଖନି ମୋତେ, ଖୋଜ ତୁମେ ସ୍ନେହ ଆଉ ମମତା। ତାହା ମିଳିଗଲେ ଭରିଦିଅ ସ୍ୱପ୍ନ ଆଉ ଆଶା ଭରା ଖୁସିର ସିନ୍ଧୁକ। ମୁଁ ତୁମକୁ ଅହଙ୍କାରରେ ବାନ୍ଧି ରଖୁଥିଲି, ମୁଁ ତୁମକୁ ଅହଙ୍କାରରେ ବାନ୍ଧି ରଖୁଥିଲି। ମୁଁ ବୁଝିନଥିଲି ତୁମେ ଚିରସ୍ଥାୟୀ ଆଉ ମୁଁ କ୍ଷଣସ୍ଥାୟୀ। ଭାବିଥିଲି ମୋର ଲାଳସା ଦେଖାଇ ମୁଁ ଅକ୍ତିଆର କରିବି ସଭିଙ୍କୁ। ଭାବିଥିଲି ମୋର ଲାଳସା ଦେଖାଇ ମୁଁ ଅକ୍ତିଆର କରିବି ସଭିଙ୍କୁ। ହେଲେ ଜାଣିନଥିଲି ମୁଁ ଦିନେ ହାର ମାନିବି, ହେଲେ ଜାଣିନଥିଲି ମୁଁ ଦିନେ ହାର ମାନିବି ତୁମ ସମ୍ମୁଖରେ। ମୁଁ ସ୍ୱାର୍ଥର ରାକ୍ଷସ ସାଜି ଗ୍ରାସ କଲି, ମୁଁ ସ୍ୱାର୍ଥର ରାକ୍ଷସ ସାଜି ଗ୍ରାସ କଲି ତୁମ ଅଙ୍ଗ ପ୍ରତ୍ୟଙ୍ଗକୁ। ମୁଁ ଖୋଜୁଥିଲି କେହି ଜଣେ ମିଳନ୍ତା କି, ମୁଁ ଖୋଜୁଥିଲି କେହି ଜଣେ ମିଳନ୍ତା କି, ଯିଏ ମୋତେ ଆପଣାନ୍ତା ଆଉ ବିଷଧର ସାଜି ଦଂଶନ୍ତା ତୁମକୁ। କେହି ଜଣେ ମିଳିଗଲା ମୋତେ, କେହି ଜଣେ ମିଳିଗଲା ମୋତେ, ତା ଦ୍ୱାରା ଭାଙ୍ଗିଲି ତୁମେ ଗଢ଼ିଥିବା ସେଇ କୋଣାର୍କ। ତା ଦ୍ୱାରା ଭାଙ୍ଗିଲି ତୁମେ ଗଢ଼ିଥିବା କୋଣାର୍କ। କୋଣାର୍କ ତ ଭାଙ୍ଗିଗଲା, ହେଲେ ସେଇ ଭଙ୍ଗା ପଥର ବି ଖୋଜିଲା ତୁମକୁ। ମୁଁ ଜାଣିନଥିଲି ସ୍ୱାର୍ଥପରତାର ଶିକୁଳିରେ ବନ୍ଧା ହୋଇଥିବା ଅର୍ଥଲୋଭୀ ମଣିଷର ହବ ପରିବର୍ତ୍ତନ। ମୁଁ ଜାଣିନଥିଲି, ମୁଁ ଜାଣିନଥିଲି ସ୍ୱାର୍ଥପରତାର ଶିକୁଳିରେ ବନ୍ଧା ହୋଇଥିବା ଅର୍ଥଲୋଭୀ ମଣିଷର ହବ ପରିବର୍ତ୍ତନ। ସେ ପୁଣି ତୁମକୁ ଚାହିଁବ, ସେ ପୁଣି ତୁମକୁ ଚାହିଁବ ମୋତେ ପର କରି। ଚାହିଁବ ଫେରି ପୁଣି ତାର ମାଆକୁ, ଯେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ତାକୁ ଏଇ ଧରାକୁ ଆଣିଲା। ପୁଣି ବୁଝିବ ତାର ସ୍ନେହବୋଳା ଆଲିଙ୍ଗନକୁ, ପୁଣି ବୁଝିବ ତାର ସ୍ନେହବୋଳା ଆଲିଙ୍ଗନକୁ, ବାପାଙ୍କ ସେହି ସ୍ନେହଭରା ଡାକକୁ, ଭାଇ ଓ ଭଉଣୀର ଆଦରକୁ। ପୁଣି ଯୋଡ଼ିବ ସେ ସୂତା ଖିଅକୁ, ପୁଣି ଯୋଡ଼ିବ ସେ ସୂତା ଖିଅକୁ, ଆଉ ବୁଝିବ ତୁମେ ହିଁ ପୂର୍ଣ୍ଣମୀର ଇନ୍ଦୁ, ଆଉ ବୁଝିବ ତୁମେ ହିଁ ପୂର୍ଣ୍ଣମୀର ଇନ୍ଦୁ, ଆଉ ମୁଁ ଅମା ଅନ୍ଧକାର। ଏବେ ମୁଁ ବୁଝିଲି, ଏବେ ମୁଁ ବୁଝିଲି ତୁମେ ଗଢ଼ ସ୍ନେହ ଶ୍ରଦ୍ଧା ମାନ ଅଭିମାନର ସୁନ୍ଦର ସଂସାର। ଏବେ ମୁଁ ବୁଝିଲି ତୁମେ ଗଢ଼ ସ୍ନେହ ଶ୍ରଦ୍ଧା ମାନ ଅଭିମାନର ସୁନ୍ଦର ସଂସାର। କ୍ଷମା କର, କ୍ଷମା କର ମୋତେ, କ୍ଷମା କର, କ୍ଷମା କର ମୋତେ ଆଜି ଏଇ ଲଜ୍ଜିତ ଅର୍ଥ ନତମସ୍ତକ ଏଇ ସ୍ନେହ ପ୍ରେମରେ ବନ୍ଧା ସମ୍ପର୍କ ଆଗରେ। କ୍ଷମା କର, କ୍ଷମା କର ମୋତେ ଆଜି ଏଇ ଲଜ୍ଜିତ ଅର୍ଥ ନତମସ୍ତକ ଏଇ ସ୍ନେହ ପ୍ରେମରେ ବନ୍ଧା ସମ୍ପର୍କ ଆଗରେ। ମୋର ଏଇ କବିତାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ପୁଣି ଦେଖାହେବ ନୂଆ ନୂଆ କବିତା ସହ। ରହୁଛି।